ବାଛି ଦେଲଣି ନା? ଦେଖୁନ ଏଠି କେତେ ପଡିଛି। ସୁନା ସବୁ ଏତିକି ବାଛିଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଜି ଦିନରେ ମୁଁ କ'ଣ କରୁଛି ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭାତ ପାଇଁ ମୁଁ ଏଠି ପାଣି ବସାଇ ଦେଇଛି। ଆଜି ବାଇଗଣ ଭର୍ତ୍ତା କରିବି, ଡାଲି କରିବି ଆଉ ଭେଣ୍ଡି ଭଜା କରିବି। ବାଇଗଣ ମୁଁ ପୋଡ଼ି ନେଇ ସାରିଲିଣି। ଚାଉଳ ପକେଇଦେଲି, ଡାଲି ବସାଇ ଦେଇଛି। ଭେଣ୍ଡି କାଟିବି। ବାଇଗଣ ଟମାଟୋ ଭଲସେ ଚକୁଡ଼ି ଦେଇଛି। ବାଇଗଣ ଭର୍ତ୍ତା ପାଇଁ କଡ଼େଇରେ ସୋରିଷ ତେଲ, ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ପକାଇ ଦେଇ ଭଲସେ ତାକୁ ଟିକେ ଫ୍ରାଏ କରିଦେବି। ବାଇଗଣ ଚକୁଡ଼ାରେ କଞ୍ଚା ପିଆଜ ଆଉ ପିଆଜ ସାଇଁ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପକାଇଦେଲି। ପକାଇ ଦେଇକି ତାକୁ ଭଲସେ ଟିକେ ମିଶାଇ ଦେଇକି ସେମିତି କଞ୍ଚା କରିବି, ତା'ର ଟେଷ୍ଟ ବି ବହୁତ ଭଲ ଲାଗେ। ଗ୍ୟାସ୍ ବନ୍ଦ କରିଦେବି। ସବୁ ରେଡ଼ି ହେଇଯାଇଛି। ଭେଣ୍ଡି ଭଜା, ଡାଲି ଆଉ ବାଇଗଣ ଭର୍ତ୍ତା ରେଡ଼ି ହେଇଛି। ଏବେ ଖାଇବେ ସମସ୍ତେ। କ'ଣ ଥକିଗଲା କି? ଆଉ ଗୁରୁଜୀଙ୍କ ପାଠ ପଢ଼ା? ଗୁରୁଜୀଙ୍କ ପାଠ ପଢ଼ା ସରିଯାଇଛି ନା? ବାଡ଼ିରେ ଆଜି ପୋଟଳ ଗଛ ସବୁ ଖତ ଲଗା ହେଇଛି, ଭଲସେ ସାର ଦିଆଯିବ। ତା ମୂଳ ସବୁ ଘାସ ବଛା ହେଇଛି। ଲୋକ ବି କାମ କରୁଛନ୍ତି ବାଡ଼ିରେ। ସୁନା ଏଠି ହଳ କରିଛି। ଶାଗ ବୁଣା ଯିବ, ମନ୍ଦା ହଣା ହେଇଛି। ସୁନା କିନ୍ତୁ ତାର ହଳ କରିଛି। ଘାସ ସବୁ ବାଛି ଦେଲଣି ନା? ଦେଖୁନ ଏଠି କେତେ ପଡିଛି। ସୁନା ସବୁ ଏତିକି ବାଛିଛି। ପୁରା ଖୋଲି ଦେଇଥିଲେ କିଛି ଦେଖାଉନଥିଲା ଘାସ ଗୁଡା। କେମିତି ବାହାରିଲା ଏଇଟା ସବୁ କୁହ ତାହେଲେ? ଘାସ ସବୁ ସୁନା ବାଛିଛି, ହାଣି ସବୁ ବାହାର କରାହେଇଛି। ଆଉ କ'ଣ? ସୁନା ବହୁତ ସୁନ୍ଦର ହଳ କରିଛି। ଛୋଟିଆ ଛୁଆ, ତାର ଖେଳୁଛି ଯେଉଁ ତାର ମିଳିବ, ଯେଉଁ ପରିସ୍ଥିତିରେ ଯେମିତି ବି ତାର ମୁଣ୍ଡକୁ ବୁଦ୍ଧି ଜୁଟିବ ସେ ସେଇଭଳିଆ ତାର ଖେଳିବ। ଘାସ ସବୁ ବାଛି ଦିଅ, ନାଗିଲା ତମ ଲଙ୍ଗଳ ତା ଧାରରେ। ଶୋଇଲା ନା ହଳ କରେ ନା ସରି ନାହିଁ? ଭେଣ୍ଡି ମଝିରେ ଯେଉଁ ବାଇଗଣ ସବୁ ଲଗା ହେଇଥିଲା ଫୁଲ ଆଇଲାଣି। ବାଇଗଣ କଷି ବି ଧୋଇଲାଣି। ଏଠି ପାଳ ଭୂତ କରାହେଇଛି ଆଜି ଆମର। କୁଟା ଦେଇକି ସାର୍ଟ ଘୋଡ଼େଇ ଦେଇଛନ୍ତି। ବାଇଗଣ ଗଛରେ ବହୁତ ସୁନ୍ଦର ସୁନ୍ଦର ବାଇଗଣ ହେଇଛି। ସରିଗଲା ହଳ। ଚାଲ ଦେଖିବା କୋଉଠି ହଳ ସରିଗଲା। ସରିଗଲା ହଳ। ଆଉ କରିବନି, ଏଇଟା ଖତ ଲଗାଯିବ, ଶାଗ ବୁଣା ଯିବ। ଚାଲ କ'ଣ ଗଲା? ପିଆଜ ଗଛରେ ଆମର ବହୁତ ସୁନ୍ଦର ସୁନ୍ଦର ପିଆଜ ବି ବହୁତ ସୁନ୍ଦର ହେଇ ଆସିଲାଣି, ଖାଇଲା ଭଳିଆ ହେଇଗଲାଣି। ଖତ ପଡ଼ିକି ଖୁସା ଯିବ, ଶାଗ ମଞ୍ଜି ବୁଣା ଯିବ। ହଳ କଲେ ତା ଖଦଟା ହବନି, ପୁରା ପ୍ଲେନ୍ ହବ, ଗଛ ଲାଗି ପାରିବ।
ଲଙ୍ଗଳ ସିନା ହଳ କରେ, ତମ ତ ପାଇଛ ଗୋଟେ ଘାସ ବସା ତାକୁ ହଳ କରୁଛ ଆଉ କ'ଣ? এইটা পা লঙ্গলটা এইটার হল করে হব। ହେଲା ବନ୍ଧାକୁ ବି ବାନ୍ଧି ନାହିଁ, ଛୋଟ ଛୋଟ ହେଇଛି। ଲଗେଇ ସାରିଲାନି ନା ଏଇଟା ସବୁ ବୋଇତାଳୁ ମଞ୍ଜି? ବୋଇତାଳୁ ମଞ୍ଜି ପା ଗୋଟେ ପ୍ୟାକେଟ ଅଣା ହେଇଥିଲା ହେଲାନି। କେତେ 60ଟା ଖଣ୍ଡେ ଦିଦିଟା ନଗେଇଲେନି, ଦିଦିଟା ନଗେଇଲେନି। 3ଟା ଲେଖା ଦିଆହେଇଛି। 60ଟା ମଞ୍ଜି ଜମା ସେ 16ଟା ରହିଛି। ସବୁ କାମରେ ହାତ ମାରି ଅଛି। ହଳ କରିଥିଲା ଏଇଟା ସବୁ ଜହ୍ନି କାକୁଡ଼ି ଲଗା ହେଇଥିଲା, ବୋଇତାଳୁ ଲଗା ହେଇଥିଲା। ଏତେ ଲଗା ହେଇଛି ବୋଇତାଳୁ, ଏପଟେ ଭେଣ୍ଡି ଲଗା ହେଇଛି, ଏପଟେ ଭେଣ୍ଡି ଏଇ ଥକିଗଲା ନା, ଥକିଗଲା। ଦେଖିବା ମୁହଁଟା ଟିକେ ବାଜିବ। ମୁଁ ଯାଉଛି ଏବେ ଘରକୁ। ସୁନା ଥଣ୍ଡାଟା ଯେଉଁ ହବ ତାପରେ ଆଉ ମୁଁ ଯାଉଛି ଏବେ ଘରକୁ। କୁହ ପଚିଯିବ ସେ ସେମିତି କହିଦେଲେ। ଏବେ ଘରକୁ ଯାଉଛୁ, ଘରେ ଓଳେଇବି। 3:30 ପାଖାପାଖି ସମୟ ହେଇଗଲାଣି। ବୁଝି ସୁନା ଆସି ଟ୍ୟୁସନ୍ କରିଦେଇନି। কি ଶାଗ? ଚେକା କୁଶିଳା। କ'ଣ? ଚେକା କୁଶିଳା ବୁଣାଯିବ। কি ଶାଗ ଲଗାଯିବ? ଚେକା କୁଶିଳା ବା। ଚେକା କୁଶୁଳା। ଚେକା କୁଶୁଳା ଶାଗ କୋଉଟା? ହାଇଟା ଯେଉଁ ବୁଣା ହେଇଛି, ଯେଉଁ ପିଆଜ ପାଖରେ। ସେଇଟା ଆଉ ମଞ୍ଜି ଅଛି, ଆଉ ବୁଣାଯିବ। এইଠି ବୁଣାଯିବ ଧନିଆ ପାଖର। ଧନିଆ ଲୁଗା ତୋଳିମି, ଘର ଓଳେଇମି। ଚାଲ ପସନ୍ଦ ଲାଗିଥିବ ତାହେଲେ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।